ନମସ୍କାର, ମୁଁ ବିମଳା ପଲ୍ଲାଇ। ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ସ୍ୱାର୍ଥ ସରିଗଲେ ମଣିଷ କିପରି ସମ୍ପର୍କ ଏବଂ ବସ୍ତୁକୁ ଅଦରକାରୀ ମନେକରେ, ସେହି ପରିପ୍ରେକ୍ଷୀରେ ଏକ କ୍ଷୁଦ୍ର କବିତା ସ୍ୱାର୍ଥବାଦୀ ଜୀବନ ଶୁଣାଇବାକୁ ଯାଉଅଛି। ବର୍ଷା ଛାଡ଼ିଗଲେ ଛତା ଲୋଡ଼ା ନାହିଁ, ଅଚଳ, ଅଦରକାରୀ। ଶୀତ ଛାଡ଼ିଗଲେ ଗରମ ପୋଷାକ ଲୋଡ଼ା ନ ହୁଏ କାହାରି। ଶିକ୍ଷା ସରିଗଲେ ଅତି ପ୍ରିୟ ବହି ମୂଲ୍ୟହୀନ ପରି ଲାଗେ। ରାସ୍ତାରେ ଶିକ୍ଷକ ଚାଲି ଯାଉଥିଲେ ଅଚିହ୍ନା ଅଚିହ୍ନା ଲାଗେ। ରଙ୍ଗୀନ ଫୁଲର ସୁନ୍ଦର ବଗିଚା ଭ୍ରମରର କ୍ରୀଡ଼ା ସ୍ଥାନ। ଫୁଲରୁ ମଧୁ ସରିଯିବା ପରେ ଭ୍ରମର ଛାଡ଼ଇ ସ୍ଥାନ। ନଈ ଶୁଖିଗଲେ ନାଆଟି ଅଚଳ, ଥନ ଶୁଖିଗଲେ ମାଆ। ପକେଟରୁ ଅର୍ଥ ଯେବେ ସରିଯାଏ, ବାପାଙ୍କ ଅବସ୍ଥା ଯାହା। ବୟସ ସହିତ ଶିଶୁ ବଡ଼ ହୁଏ, ବାପା ମାଆ କଥା ଅଡ଼ୁଆ ଅଡ଼ୁଆ ଲାଗେ। ପୁଅ ବିଭା ହୋଇ ଦାୟିତ୍ୱ ବଢ଼ିଲେ ଅତୀତ ସମ୍ପର୍କ ମୂଲ୍ୟହୀନ ଭଳି ଲାଗେ। ସଭିଏଁ ଅଦରକାରୀ ଭାବିନିଅନ୍ତି ନିଜ ପ୍ରିୟ ବସ୍ତୁ, ଆତ୍ମୀୟ ପରିଜନଙ୍କୁ। ବସ୍ତୁବାଦୀ ହୋଇ କିଛିକ୍ଷଣ ପାଇଁ ଭୁଲିଯାନ୍ତି ନିଜ ଅତୀତ ଭବିଷ୍ୟତକୁ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।